24 ବର୍ଷର ପିଲାଟିଏ ଟ୍ରେନ୍ର ଝରକା ବାହାରକୁ ଅନାଇ ପାଟି କରି କହୁଥାଏ, ବାପା ଦେଖ ଏ ଗଛଗୁଡ଼ାକ ଆମ ପଛକୁ କେମିତି ଦୌଡ଼ି ପଳାଉଛନ୍ତି। ପୁଅର କଥାକୁ ଶୁଣି ବାପା ଟିକେ ହସିଦେଲେ। ତାଙ୍କ ପାଖରେ ଆଉ 2 ଜଣ ସ୍ୱାମୀ ସ୍ତ୍ରୀ ବସିଥାନ୍ତି। ସେମାନେ ମଧ୍ୟ ସେ ପିଲାଟିର କଥା କହିବା ଆଉ ତାର ବ୍ୟବହାରକୁ ଦେଖୁଥାନ୍ତି। ସେ ସମୟରେ ପିଲାଟି ଆଉ ଥରେ ପାଟି କରି କହିଲା, ବାପା ଦେଖ ଏ ବାଦଲ ଗୁଡ଼ାକ କେମିତି ଆମ ସହିତ ଚାଲୁଛନ୍ତି। ଏ କଥା ଶୁଣିବା ପରେ ପାଖରେ ବସିଥିବା ସ୍ୱାମୀ ସ୍ତ୍ରୀ ଜଣକ ସେ ବୁଢ଼ା ବାପାକୁ କହିଲେ, ଆପଣଙ୍କ ପୁଅକୁ ଗୋଟେ ଭଲ ଡାକ୍ତରଙ୍କ ପାଖରେ କାହିଁକି ଦେଖାଉନାହାନ୍ତି? ସେମାନଙ୍କ କଥା ଶୁଣି ବୁଢ଼ା ବାପାଟି ଟିକେ ହସି ଦେଇ କହିଲା, ଆମେ ବର୍ତ୍ତମାନ ହିଁ ଡାକ୍ତରଖାନାରୁ ଫେରୁଛୁ। ମୋ ପୁଅ ଜନ୍ମରୁ ଅନ୍ଧ ଥିଲା, ସେ ଆଜି ହିଁ ତାର ଆଖି ଫେରି ପାଇଛି। ବନ୍ଧୁଗଣ, ଦୁନିଆରେ ପ୍ରତ୍ୟେକ ଲୋକଙ୍କର ନିଜର ଗୋଟେ ଗୋଟେ କାହାଣୀ ରହିଛି। ଆପଣ କୌଣସି ଲୋକ ଉପରେ କିଛି ଭଲ ବା ଖରାପ ମତ ଦେବା ଆଗରୁ ପ୍ରଥମେ ତାଙ୍କୁ ଭଲ ଭାବରେ ଜାଣନ୍ତୁ।